ଯଦୁମଣି ଜନ୍ମଗ୍ରହଣ କରିଥିଲେ ଗଞ୍ଜାମର ଆଠଗଡ଼ରେ ଏବଂ ତାଙ୍କର ସମଗ୍ର ଜୀବନ ଅତିବାହିତ ହୋଇଥିଲା ନୟାଗଡ଼ର ଇଟାମାଟି ଥରେ ଦଶ ବର୍ଷ ବୟସରୁ ସେ ଆଠଗଡ଼ରୁ ଚାଲି ଆସିଥିଲେ ଇଟାମାଟି ଏବଂ ସମଗ୍ର ଜୀବନକାଳ ଏଇଠି ସେ ଅତିବାହିତ କରିଥିଲେ ତେବେ ଯଦୁମଣିଙ୍କର ବିଶେଷତ୍ୱ ହେଉଛି ତାଙ୍କର ଗୋଟିଏ ଉପାଧି ଥିଲା ତାର ନାଁ ହେଉଛି ଉତ୍କଳ ଘଣ୍ଟ ଯଦୁମଣି ନ କହି କେବଳ ଉତ୍କଳ ଘଣ୍ଟ କହିଲେ ସମଗ୍ର ଓଡ଼ିଶା ତାଙ୍କୁ ଜାଣନ୍ତି ତେବେ ଆଶ୍ଚର୍ଯ୍ୟର କଥା ଏହା ଯେ ସେତେବେଳେ ରାଜାମାନେ କବିମାନଙ୍କୁ ଉପାଧି ଦେଉଥିଲାବେଳେ ଯଦୁମଣିଙ୍କୁ କୌଣସି ରାଜା ଏଇ ଉପାଧି ପ୍ରଦାନ କରିନାହାନ୍ତି ଯଦୁମଣି ନିଜେ ନିଜ ଉପାଧିର ସ୍ରଷ୍ଟା ସେଇଥିପାଇଁ ସେ ତାଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କହିଛନ୍ତି ଯେ ଶୁଦ୍ରମୁଖୁଏ ହୋଇଛି ବାହାର ଯେଉଁ ଶୁଦ୍ର ମୁଖରୁ ବାହାରିଛି ଶୁଦ୍ର ଅର୍ଥ ସେ ବଢ଼େଇଥିଲେ ଜାତିରେ ପ୍ରକୃତ ଜୀବିକା ମୋଠକ ଠକ ଶଙ୍ଖାଳି ମୋର ବାରିଶି ପଟକ ପରିଷ୍କାର ସେ କହିଛନ୍ତି ଜାତିରେ ବଢ଼େଇଥିଲେ ବୋଲି ସେଇଥିପାଇଁ ସେ କାହାର ଅନୁଗତ ନଥିଲେ କାହାର ଚାଟୁକାର ନଥିଲେ କାହା ସାଙ୍ଗରେ ସାଲିସ୍ କରିନଥିଲେ ନିଜେ ନିଜର ଉପାଧିଟିଏ ସୃଷ୍ଟି କରିଥିଲେ ସେ ଉପାଧିର ନାଁ ହେଉଛି ଉତ୍କଳ ଘଣ୍ଟ ଅର୍ଥାତ୍ ତତ୍କାଳୀନ ସମାଜପତିମାନଙ୍କୁ ତତ୍କାଳୀନ ପ୍ରଶାସନକୁ ତତ୍କାଳୀନ ପ୍ରଶାସକମାନଙ୍କର ନିଦ ଭାଙ୍ଗିବା ପାଇଁ ସେ ଘଣ୍ଟ ସଦୃଶ ନିଜର ଶବ୍ଦ ମାଧ୍ୟମରେ ସେମାନଙ୍କୁ ସଚେତନ କରାଉଥିଲେ ତେବେ ଏଭଳି ଜଣେ ନିର୍ଭୀକ ସ୍ପଷ୍ଟବାଦୀ କବି ହେଉଛନ୍ତି ଯଦ୍ମଣି ଯେଉଁଠି ସେ ସମସ୍ତଙ୍କର ପ୍ରିୟ ଥିଲେ ସତ সমস্তে ভয় তায়ুলে শাসক মানে ভয় করলে ভয় করলে অর্থ শক্তি অনুসারে ভয় করু নাই তে তাঁর তুণ্ড সমস্ত ভয় লা সে যেঠিক যা যে রাজারক যা মানে খুশি হোলেষদ মানে খুশি হলে কিন্তু রাজা মানে ত্রাহি ত্রাহি ডা যথাশীঘ্র ইয়েঠু বিদায় নৌ কন এভি কৌশো রাজা না ଏଭଳି କୌଣସି ଗଡ଼ଜାତ ନାହିଁ ଯେଉଁ ଗଡ଼ଜାତର ରାଜାମାନଙ୍କୁ ସେ ବ୍ୟଙ୍ଗ ବିଦ୍ରୁପର ସରବ୍ୟ କରିନାହାନ୍ତି ଯଦୁମଣି ହେଉଛନ୍ତି ସେଇ କବି କୌଣସି ରାଜାଙ୍କୁ ସେ ଗାଳି ନ ଦେଇ ଛାଡ଼ିନାହାନ୍ତି କିନ୍ତୁ ସେ ଗାଳି ହେଉଛି ସାହିତ୍ୟର ସେ ଗାଳି ହେଉଛି ସଙ୍ଗୀତର ସେ ଗାଳି ହେଉଛି ଶ୍ରଦ୍ଧାର ଏପରିକି ନୂଆଗଡ଼ ରାଜାଙ୍କୁ ସେ ବାଉରି ଭାବରେ ଗାଳି ଦେଇଛନ୍ତି ନିଜର ସଖ୍ୟ ନିଜର ବନ୍ଧୁ ଯେଉଁ ରାଜା ସମସ୍ତ ନୀତି ନିୟମକୁ ଭିନ୍ନ କରି ଆଙ୍କୁ ବୟସ ପଦରେ ନିଯୁକ୍ତ କରିଥିଲେ ତାଙ୍କୁ ମଧ୍ୟ ବାଉରି ବୋଲି କହିଛନ୍ତି ନୟା ନବଦୁର୍ଗ ରାଣ ବାଉରି ପରି ଆଚରଣ ତାପରେ ଖଣ୍ଡପଡ଼ା ରାଜାଙ୍କୁ ମଧ୍ୟ ଅନ୍ଧକନ୍ଧ ବୋଲି ଗାଳି ଦେଇଛନ୍ତି ଅନ୍ଧ ରାଜ୍ୟକୁ ଗଲି ଦର୍ପଣ ବିକି କନ୍ଧ ହାତରେ ଦେଲି ଗୋଦାନ ଟେକି ଏଇ ଯେଉଁ ପଦ ଭିତରେ ସେ ଅନ୍ଧ କହିଛନ୍ତି ଏବଂ କନ୍ଧ ବୋଲି ମଧ୍ୟ କହିଛନ୍ତି ଠିକ୍ ସେହିଭଳି ଭାବରେ ବୌଦ୍ଧ ରାଜାଙ୍କୁ କୁତା ବୋଲି କହିଛନ୍ତି ଯେଉଁଠିକି ସେ ଯାଇଛନ୍ତି ବଡ଼ମ୍ବା ରାଜାକୁ କହିଛନ୍ତି ଶଳା ବୋଲି କହିଛନ୍ତି କିନ୍ତୁ ଅର୍ଥ କରିଛନ୍ତି ସେ ଶଳା ସମ୍ବୋଧନ ନୁହେଁ ସେଇଟା ଗୋଟେ ଆଦରର କଥାଟିଏ ସେ କରିଛନ୍ତି ଭିନ୍ନ ଅର୍ଥ ତାକୁ ବୁଝେଇ ଦେଇଛନ୍ତି ଯେ ଏଠି ଶଳାର ଅର୍ଥ ହେଉଛି ମଙ୍ଗଳବାର ତେଣୁ ଏଇଭଳି ଭାବରେ ଯେଉଁ ପ୍ରତିତ୍ପନ୍ନମତି ତା ଯେଉଁ ପାଣ୍ଡିତ୍ୟ ସେ ପାଣ୍ଡିତ୍ୟ ସସରାଚର ଦେଖାଯାଏ ନାହିଁ ଯଦୁଗୁଣି ହେଉଛନ୍ତି କାବ୍ୟଯୁଗ ରୀତି ଯୁଗର ଶେଷ ଗୀତି କବି ତେବେ ତାଙ୍କର ଯେଉଁ ଧାରା ଅନୁସୃତ ହୋଇ ଆସିଥିଲା ସେ ଧାରା ସମ୍ପ୍ରତି ଆଉ ଦେଖିବାକୁ ମିଳୁନାହିଁ ତେଣୁ ଗୋଟିଏ ଯଦୁମଣିଆ ଭାବନା ନେଇ ଆମେ ଯଦି ପ୍ରକୃତରେ ସାମ୍ନା କରିବା ଏ ସମାଜ ଭିତରେ ଥିବା ସମସ୍ତ ଦୋଷ ଆଉ ଦୁର୍ବଳତା ପ୍ରଶାସନର ଦୂରେଇଯିବ ଏବଂ ଯେଉଁ ସମାଜର ବଡ଼ପଣ୍ଡାମାନେ ଏ ସମାଜରେ ଶାସକ ଭାବରେ ଦେଖାଦେଇଛନ୍ତି সতৰ্ক হবে সচেতন হেৰি